ବର୍ତ୍ତମାନ ଅଣ୍ଡା ତରକାରୀ ସମ୍ପୂର୍ଣ୍ଣ ହେଇଛି। ଆଣ ଭାଇ ଧନିଆ ପତ୍ର ଟିକେ ଆଣ। କିଛି ଧନିଆ ପତ୍ର ପକାଇବା। ଧନିଆ ପତ୍ର ଆଣ, କିଛି ଧନିଆ ପତ୍ର ଆଣ। ବିଡ଼ା ଭିତରେ କିଛି ପତ୍ର ଖରାପ ହେଇଯାଇଛି, ତାକୁ କାଢ଼ି ଦିଅ। ତାଜା ପତ୍ର ପକାଅ। ହଳଦୀ ରଙ୍ଗର ପତ୍ର କାଢ଼ି ଦିଅ। ଧନିଆ ପତ୍ର ଯଦି ଅଧିକ ଦିନ ରଖିବା ପାଇଁ ଚାହିଁବ, ସେଟା ପାଣିରେ କିଛି ପକେଇ ରଖିବ। ଯେମିତିକି ଆମର ଏଠି ପାଣିରେ ରହିଛି ଷ୍ଟକ୍, ପାଣି ଦିହରେ ବିନା ଫ୍ରିଜରେ ବି ରହିପାରିବ କିଛି ଦିନ। ଏଇଟା ହେଉଛି ରଞ୍ଜିତ ବାବୁଙ୍କର ହୋମ୍ ଟେକ୍ନିକ୍। ରଞ୍ଜିତ ବାବୁ ଆଜି ପହଞ୍ଚି ନାହାନ୍ତି, ତାଙ୍କର କ'ଣ ବସ୍ ଫେଲ୍ ହେଇଯାଇଛନ୍ତି, କାଲି ଆସି ପହଞ୍ଚିବେ। ଆଣିଲେ ମଗେଟା ପାଣି